ଭୟଙ୍କର ବର୍ଷା ସାଜିଲା କାଳ। ଘର, ବାଡ଼ି, ବିଲ, ଜମି ସବୁକିଛି ବରଷା ପାଣିରେ ଧୋଇଗଲା। ଯେମିତିକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ସବୁକିଛି ବନ୍ୟା ପାଣି ହେଇ ଭାସି ଯାଉଛି। ଯେମିତିକି ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ମଣିଷଟିକୁ ବନ୍ୟା ପାଣିରେ ଭାସି ଯାଉଛି ଏବଂ ଜୀବନ ହରେଇ ଦେଇଛନ୍ତି। ଯେତେବେଳେ ସିଏ ଯାଉଥିଲେ ତାଙ୍କର ଘର ପଛପଟ ଗୁହାଳକୁ, ଗୁହାଳରେ ବାନ୍ଧା ଯାଇଥିବା ଗାଈକୁ ଫିଟେଇବା ପାଇଁ ସିଏ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ନିଜେ ସମୁଦ୍ର ପାଣିରେ ଭାସି ଭାସି ଜୀବନ ହରେଇ ଦେଲେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇଭଳି ଦୁର୍ଘଟଣା। କେଉଁ କେଉଁ ଜାଗାରେ ବି ପୁଲ ଭାଙ୍ଗି ଯାଉଛି ଅଥବା ପୁଲ ଭୁଶୁଡ଼ି ପୁଲ ଉପରେ ପାଣି ଚାଲୁଛି। ଏମିତି ଭୟଙ୍କର ମୋଡ଼ ନେବ ବୋଲି କେହି କେବେ ଭାବିନଥିଲା। ଏମିତି ଭୟଙ୍କର ମୋଡ଼ ଆସିବ ବୋଲି କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏମିତି ବୟାର ତୁଫାନ ଆସିଲା, ସମସ୍ତଙ୍କ ସଂସାର ଅଥବା ଘର ସବୁକିଛି ଧୋଇ ହେଇଗଲା। ତ ଦର୍ଶକ ବନ୍ଧୁ, ଆପଣମାନେ 24 ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନ୍ୟୁଜ୍ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ମୁଁ ନେଇକରି ଆସୁଛି କେବଳ ଏଇ ଚ୍ୟାନେଲରେ। ଆପଣ ଏବେ ସବସ୍କ୍ରାଇବ୍ କରି ରଖନ୍ତୁ, ତାହେଲେ ପ୍ରତ୍ୟେକ ଦିନ ଭିଡ଼ିଓ ପାଇପାରିବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେମିତି ଭୟଙ୍କର ତୁଫାନ ସାଜୁଛି କାଳ। ଆପଣମାନେ ଯଦି ଏବେ ବିଲବାଡ଼ିରେ କାମ ମଜୁରୀ ଭଳି କାମ କରିବା ପାଇଁ ଯାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ବରଷା, ବିଜୁଳି, ଘର ଘଡ଼ଘଡ଼ିରୁ ବଞ୍ଚିବା ପାଇଁ ଆପଣମାନଙ୍କୁ ଘରର ସାହାରା ନେବା ପାଇଁ ପଡ଼ିବ। କାରଣ ଗଛ ମୂଳକୁ ଯାଆନ୍ତୁ ନାହିଁ, କେଉଁ ଫାଙ୍କା ଜାଗାରେ ଆପଣମାନେ ବେଶୀ ବୁଲାବୁଲି କରନ୍ତୁ ନାହିଁ। ଏତିକି ମୋର ବିଶେଷ ସୂଚନା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଇଏ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଏଥିରେ ବହୁତ ବହୁତ ସ୍ୱାଗତ।